ଦୁଇଟି ଅସ୍ୱସ୍ଥ ପତ୍ରକୁ ନେଇ ଆମେ ସୁନ୍ଦର ବିରାଡ଼ି ତିଆରି କରିପାରିବା ଏହି ଅସ୍ୱସ୍ଥ ପତ୍ରକୁ ମଧ୍ୟ ପିପଳୀ ପତ୍ର କହନ୍ତି ଏହା ଦେଖିବାକୁ ହୃଦୟ ପରି ଗୋଟିଏ ପତ୍ରକୁ ନିଅ ଓ ଏହାର ମଧ୍ୟଶିରାର କଡ଼େ କଡ଼େ ଏହାକୁ ଏପରି ଚିର ଯେପରି ଏହା ଦୁଇ ସମାନ ଭାବରେ ବିଭକ୍ତ ହେବ ଏହା ବିରାଡ଼ିର ଦେହ ଭାବରେ କାମ କରିବ ଆଉ ଗୋଟିଏ ପତ୍ର ନିଅ ତାର ଅଗ୍ରଅଂଶକୁ ଗୋଟିଏ ଶିରାକୁ ଆଧାର କରି ତାକୁ ଏପରି ଭାବରେ କାଟ ଯେପରି ତାହା ଇଂରାଜୀ ଭି ଆକାର ଦେଖାଯିବ ବର୍ତ୍ତମାନ ଟେମ୍ଫୁକୁ ଛିଡ଼େଇ ଦିଅ ପୂର୍ବପତ୍ର ଉପରେ ଦ୍ୱିତୀୟ ପତ୍ରକୁ ଚିତ୍ରରେ ଦର୍ଶାଗଲା ପରି ରଖ ଏହା ଏକ ବିରାଡ଼ି ପରି ଦେଖାଯିବ ତୁମେ ଛୋଟ ବଡ଼ ଏହିପରି ବିଭିନ୍ନ ଆକାର ପତ୍ର ନେଇ ଶହ ଶହ ବିରାଡ଼ି ତିଆରି କରିପାରିବ କାମଟି କେତେ ସୁନ୍ଦର ଓ ସହଜ ନୁହଁ ଏମିତି ଅନେକ ବିରାଲି ତିଆରି କର ଏବଂ ଏହି ପତ୍ର ସାହାଯ୍ୟରେ ଅନ୍ୟ ପତ୍ର ସାହାଯ୍ୟରେ ମଧ୍ୟ ତୁମେ ବିଭିନ୍ନ ଆକୃତିର ପଶୁପକ୍ଷୀ ଆଙ୍କୁ କରିପାରିବ